147ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବ୍ରହ୍ମଗିରି ସବୁଠାରୁ ଜୋରଦାର ଲଢ଼େଇ ହୁଏ। ଦକ୍ଷିଣ ପୂର୍ବ ଓଡ଼ିଶାକୁ ସଂଯୋଗ କରିଥିବା ଚିଲିକା ବଙ୍ଗୋପସାଗର କୂଳରେ ପରିବ୍ୟାପ୍ତ ଏହି ନିର୍ବାଚନ ମଣ୍ଡଳୀର ଫଳାଫଳକୁ ଜାଣିବା ପାଇଁ ସାରା ଓଡ଼ିଶା ଅପେକ୍ଷା କରିଥାଏ। ଏଥର ବି ସେମିତି ଲଢ଼େଇ ଦେଖିବ ବ୍ରହ୍ମଗିରି। ଦିନେ କଂଗ୍ରେସର ଟାଇଗର ଥିବା ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ଏଥର ବିଜେପିର ପ୍ରାର୍ଥୀ ହୋଇଛନ୍ତି। ତାଙ୍କ ସହ ମୁକାବିଲା କରିଛନ୍ତି ବିଜେଡିର ଉମାକାନ୍ତ ସାମନ୍ତରାୟ। ବ୍ରହ୍ମଗିରି ଆସନରେ ଏଥର ବିଜେପି ପ୍ରାର୍ଥୀ ବଦଳାଇଛି। 2019ରେ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଟିକେଟ୍ ଦେଇଥିଲା ଦଳ ସେ ନିର୍ବାଚନ ଜିତି ବିଧାନସଭାକୁ ଯାଇଥିଲେ। ଏଥର ବିଜେପି ଲଳିତେନ୍ଦୁଙ୍କ ଜାଗାରେ ଲୁଲୁଙ୍କ ଝିଅ ଉପାସନାକୁ ଟିକେଟ୍ ଦେଇଛି। ଲୁଲୁଙ୍କ ଲିଗାସୀ କଂଗ୍ରେସର ପୁରୁଣା କର୍ମୀ ଓ ବିଜେପିଙ୍କ ସଂଗଠନ ଏ ତିନୋଟି ଅଷ୍ଟପାରି ବ୍ରହ୍ମଗିରିର ବିଜୟ ପାଇଁ ଲଢ଼େଇ ଆରମ୍ଭ କରିଛନ୍ତି ଉପାସନା। ନିର୍ବାଚନ ରାଜନୀତିରେ ଉପାସନାଙ୍କ ଅଭିଜ୍ଞତା ନାହିଁ, ହେଲେ ଛୋଟବେଳୁ ସେ ଅତି ନିକଟରୁ ନିର୍ବାଚନ ପରିଚାଳନାକୁ ପାଖରୁ ଜାଣିଛନ୍ତି। ଏହା ସହ ଲୁଲୁଙ୍କ ପାଇଁ ସେ ପ୍ରଚାର ମଧ୍ୟ କରିଛନ୍ତି। ବ୍ରହ୍ମଗିରିର ନିର୍ବାଚନ ମଣ୍ଡଳୀ ସହ ଓଡ଼ିଶା ରାଜନୀତିର ଉତ୍ଥାନ ପତନ ସେ ଦେଖିଛନ୍ତି। ମିଶାଣ ଫେଡ଼ାଣକୁ ସେ ବୁଝିଛନ୍ତି। ବିଜେଡିର ଉମାକାନ୍ତ 2004ରୁ 2014 ଯାଏ ଲୁଲୁ ମହାପାତ୍ରଙ୍କ ସହ ଲଢ଼େଇ କରୁଥିଲେ ବିଜେଡିର ସଞ୍ଜୟ ଦାସ ବର୍ମା। 2009 ଓ 2014ରେ ଜିତିଥିଲେ ଦାସ ବର୍ମା, କିନ୍ତୁ 2019ରେ ସେ ଖେଳ ଓଲଟା ଯାଇଥିଲା। ଲୁଲୁଙ୍କ ଭାଗରେ ବିଜେପିର ପ୍ରାର୍ଥୀ ହୋଇ ସଞ୍ଜୟକୁ ହରାଇଥିଲେ। ଏଥର ସଞ୍ଜୟ ସତ୍ୟବାଦୀ ଯାଇଥିବା ବେଳେ ସେଠାକାର ବିଧାୟକ ଉମାକାନ୍ତ ସାମନ୍ତରାୟ ବ୍ରହ୍ମଗିରି ଲଢ଼େଇ ଲଢ଼ୁଛନ୍ତି। ଉମାକାନ୍ତ ବେଶ ଟାଣୁଆ ନେତା। ବିଜେଡି ନିକଟରୁ ସେ 2 ଥର ଜିତିଥିଲେ। 2014ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିଥିଲେ। 2019ରେ ତାଙ୍କୁ ବିଜେଡି ଟିକେଟ୍ ଦେଇଥିଲା ଓ ସେ ସତ୍ୟବାଦୀରୁ ଜିତିଥିଲେ। ଏବେ ବ୍ରହ୍ମଗିରିରୁ ପରୀକ୍ଷା ଦେଉଛନ୍ତି। କଂଗ୍ରେସର ସଂଘର୍ଷ। କଂଗ୍ରେସର ଏକତା ଗଢ଼ିଥିଲା ବ୍ରହ୍ମଗିରି, କିନ୍ତୁ ଲୁଲୁଙ୍କ ପରେ ଏଠାରେ ଦଳ ତାହାର ସ୍ଥିତି ପାଇଁ ସଂଘର୍ଷ କରୁଛି। ଏଥର କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ମିତ୍ରଭାନୁ ମହାପାତ୍ର। ଜିଲ୍ଲା ପରିଷଦ ନିର୍ବାଚନରେ ସେ କଂଗ୍ରେସର ପ୍ରାର୍ଥୀ ମଧ୍ୟ ହୋଇଥିଲେ। କଂଗ୍ରେସର ଭୋଟ୍ ବ୍ୟାଙ୍କ ଲୁଲୁଙ୍କ ପକେଟରେ ଥିଲା। ତାଙ୍କ ଦେହାନ୍ତ ପରେ ମଧ୍ୟ ସେହି ଭୋଟ୍ ବ୍ୟାଙ୍କ ଏବେ ଲୁଲୁଙ୍କ ପାଖରେ ରହିଛି। ତେଣୁ କଂଗ୍ରେସ ପାଇଁ କେବଳ ଚମତ୍କାର ହିଁ ଭରସା ବୋଲି ରାଜନୀତି ସମୀକ୍ଷକ ମତ ଦେଇଛନ୍ତି। ବ୍ରହ୍ମଗିରି ଏମିତି ଏକ ଆସନ ଗଣିତ ଶେଷ ଯାଏ ଅପେକ୍ଷାକୁ ପରେ ବ୍ରହ୍ମଗିରି ଏମିତି ଏକ ନିର୍ବାଚନ ମଣ୍ଡଳୀ ଯେଉଁଠି ଶେଷ ପର୍ଯ୍ୟାୟ ନେଇ 100 ଭୋଟ ଗଣତି ଯାଏ ବି ଫଳାଫଳ ନିର୍ଣ୍ଣୟ ହୋଇପାରେ ନାହିଁ। ଏମିତି ଅନେକ ଥର ହେଉଛି। ବହୁତ କମ୍ ବ୍ୟବଧାନରେ ହାର ଜିତିଜି ନିର୍ଣ୍ଣୟ ହୁଏ। 1995 ମସିହା ପରଠାରୁ ଏଠାରେ ଲଢ଼େଇ ମୁଖ୍ୟତଃ ଲୁଲୁ ମହାପାତ୍ର ଓ ତାଙ୍କ ପରିବାର ସହ ଜନତା ଦଳ ବା ବିଜେଡିର ଲଢ଼େଇ ହୋଇଛି। 1995ରୁ 2004ର 3 ଥର ନିର୍ବାଚନ ଜିତିଛନ୍ତି ଲୁଲୁ ମହାପାତ୍ର। 2009 ଓ 2014ରେ ବିଜେଡିର ସଞ୍ଜୟ ଦାସ ବର୍ମା ଜିତିଥିଲେ, କିନ୍ତୁ ଲୁଲୁଙ୍କ ଦେହାନ୍ତ ପରେ ତାଙ୍କ ପରିବାର ବିଜେପିରେ ସାମିଲ ହୋଇଥିଲେ। ଲୁଲୁଙ୍କ ସାନ ଭାଇ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର 2019ରେ ନିର୍ବାଚନରେ ସଞ୍ଜୟ ଦାସ ବର୍ମାଙ୍କୁ ହରାଇ ଦେଇଥିଲେ। ଏଥିରେ ବି ବିକାଶର ଦେଖିବାକୁ ମିଳିବ ବୋଲି କାଣ୍ଟେକି ଟକ୍କର ବ୍ରହ୍ମଗିରି